ଦେଖନ୍ତୁ ସାଙ୍ଗମାନେ କେମିତି କେତେ ସୁନ୍ଦର ହେଇଛି ଏ ମନ୍ଦିରଟି। କେଉଁ ମନ୍ଦିର ତ ମୁଁ ଜାଣିନି, କିନ୍ତୁ ଏ ମନ୍ଦିର ଏତେ ସୁନ୍ଦର ହେଇଛି। ରକ୍ଷଣାବେକ୍ଷଣ ମନ୍ଦିରର କିଛି ନାହିଁ। ଯଦି ରକ୍ଷଣାବେକ୍ଷଣ ହୁଅନ୍ତା ଏ ମନ୍ଦିରର, କେତେ ସୁନ୍ଦର ମନ୍ଦିର ହେଇକି ଇଏ ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଗୋଟେ ଜାଗାକୁ ଯାଇଥିଲି, ମନ୍ଦିରଟିଏ ଦେଖିଲି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଗକୁ ଟିକେ ଯାଉଛି, ଦେଖନ୍ତୁ ଆପଣମାନେ ଏ ପାର୍କ, ଗୋଟେ ଛୋଟ ପାର୍କ। ଏ ମନ୍ଦିରର ପାର୍କର ବି ରକ୍ଷଣାବେକ୍ଷଣ କିଛି ନାହିଁ। କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଇଏ ବାଟ ତାର ପାର୍କ ଯିବା ପାଇଁ। ଚାରିପାଖ ଷ୍ଟିଲର ବାଡ଼ା ବୁଲିଛି। ବହୁତ ପଇସା ଖର୍ଚ୍ଚ ହେଇଛି କିନ୍ତୁ ଏ ପାର୍କ ପାଇଁ। କିନ୍ତୁ ପାର୍କର ରକ୍ଷଣାବେକ୍ଷଣ ନାହିଁ। ଗଛ ବୁଛ ସବୁ ଶୁଖିଗଲାଣି ମରିକି। ଦେଖନ୍ତୁ କେତେ ଭିଉ, କେତେ ବଢ଼ିଆ ଭିଉ ଏ ପାର୍କ ପାଖରେ। କେତେ ସୁନ୍ଦର ଏ ମନ୍ଦିର ପାଖରେ କେତେ ସୁନ୍ଦର ହେଇଛି ଏ ପ୍ରକୃତିର ଦୃଶ୍ୟ। ଆପଣମାନେ ଦେଖନ୍ତୁ। ନବୀନ ବାବୁ ଥିବା ଅମଳର, ନବୀନ ବାବୁ ଥିଲାବେଳେ ଏସବୁ ହେଇଥିଲା। ଏ ଜିନିଷ ସବୁ ନବୀନ ବାବୁ ଙ୍କ ଦ୍ୱାରା ଏ କାମ ହେଇଥିଲା। କିନ୍ତୁ ଜିନିଷ ନବୀନ ବାବୁ ଗଲା ପରେ ଇଏ ଜିନିଷର ରକ୍ଷଣାବେକ୍ଷଣ କିଛି ଦାୟିତ୍ୱ ନାହିଁ। ସେମିତି ହେଇ ପଡ଼ିଛି, ଯିବା ଆସିବା ନାହିଁ, ଭଲ ମନ୍ଦ ନାହିଁ, କିଛି ନାହିଁ। ବହୁତ ଇଏରେ ହେଇକି ପଡ଼ିଛି। କେତେ ସୁନ୍ଦର ହେଇଛି ଦେଖ, କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ମନ୍ଦିରର। ଦେଖ କେତେ ସୁନ୍ଦର, ରକ୍ଷଣାବେକ୍ଷଣ ଟିକେ ନାହିଁ। ପୂଜା ବି ପାଉନାହାନ୍ତି କି ନାହିଁ ସେଇଟା ମୁଁ ଠିକ୍ କରିପାରୁନି।